ଚାଲନ୍ତୁ ଆଜି ବନେଇ ନେବା ସ୍ୱାଦିଷ୍ଟ ଆଳୁ ତରକାରୀ, ତାହା ପୁଣି ବିନା ପିଆଜ ରସୁଣରେ। ସେଥିପାଇଁ ମୁଁ ଏଠି ଗୋଟିଏ ପ୍ରେସର କୁକର୍ ନେଇଛି। ଏଥିରେ ପ୍ରଥମେ ମୁଁ କିଛି ଆଳୁକୁ ସିଝେଇ ନେଇଥିଲି। ପୁଣି ଥରେ ସେଇ ପ୍ରେସର କୁକର୍କୁ ଧୋଇ ନେଇ ବ୍ୟବହାର କରି ନେଉଛି। ଦେଖନ୍ତୁ, ପ୍ରେସର କୁକର୍ ଗରମ ହୋଇ ଆସିଲାଣି। ଏବେ ସେଥିରେ କିଛି ତେଲକୁ ଆଡ଼୍ କରି ନେବା। ମୁଁ ଏଠି ସୋରିଷ ତେଲକୁ ବ୍ୟବହାର କରିଛି। ଆପଣମାନେ ଚାହିଁଲେ ଯେକୌଣସି ତେଲ ବ୍ୟବହାର କରିପାରିବେ। ମୁଁ ଏଠି କିଛି ପଞ୍ଚୁ ଫୁଟଣ ନେଇଯାଇଛି, ତା ସହିତ କିଛି ଶୁଖିଲା ଲଙ୍କାକୁ ମଧ୍ୟ ପକାଇ ନେଉଛି। ଏବେ କିଛି ପିଆଜକୁ ଆଡ଼୍ କରି ନେଇଛି। ତାକୁ ଏବେ ଭଲ ଭାବରେ ଆମେ ଭାଜି ନେବା। ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ୟାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆମର ପିଆଜ ଭାଜି ହୋଇ ଆସିଲାଣି। ଏବେ ସେଥିରେ କିଛି ହଳଦୀ ଗୁଣ୍ଡ ଆଉ କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମଧ୍ୟ ଆଡ଼୍ କରି ନେବା। ମୁଁ ଏଠି କିଛି ଶୁଖିଲା ଲଙ୍କା ଗୁଣ୍ଡ ନେଇଛି, ଯେଉଁଟାକି ରାଗ। ଆପଣମାନେ ଚାହିଁଲେ ବ୍ୟବହାର କରିପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଆକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏଠି ଆମର ଏବେ ପିଆଜ ଭଜା ରେଡ଼ି ହୋଇସାରିଛି। ମୁଁ କିଛି ଟମାଟୋକୁ ସିଝେଇ ନେଇଥିଲି ଆଳୁ ସହିତ, ତାକୁ ଏବେ ଏଥିରେ ମିଶାଇ ନେଉଛି। ଏବେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଟମାଟୋକୁ ଭଲ ଭାବରେ ମିଶାଇ ନେବା। ନମସ୍କାର, ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ନୀତିପ୍ରିୟା ୟୁଟ୍ୟୁବ୍ ଚ୍ୟାନେଲ୍ କୁକିଂ ସେକ୍ସନକୁ। ଟମାଟୋଟି ଜଲ୍ଦି ମେଲ୍ଟ ହୋଇଯିବା ପାଇଁ ଏଠି ମୁଁ କିଛି ଲୁଣକୁ ବ୍ୟବହାର କରି ନେଇଛି। ଲୁଣ ପକାଇ ସାରିଲା ପରେ ୟାକୁ ଭଲ ଭାବରେ ଆମେ ମିଶାଇ ନେବା ଆଉ ଟିକେ ଚଟୁରେ ଭଲ ଭାବରେ ଦାବି ଦାବି ନେଇ ଏମିତି ଭଲ ଭାବରେ କଷି ନେବା। ମୁଁ ଏଠି କିଛି ଧନିଆ ଗୁଣ୍ଡ ବ୍ୟବହାର କରୁଛି। ଧନିଆ ଗୁଣ୍ଡ ବ୍ୟବହାର କଲେ ବହୁତ ଭଲ ଫ୍ଲେଭର୍ ଆସିଥାଏ, ତା ସହିତ ଝୋଳଟା ଆମର ଟିକେ ଥିକନେସ୍ ଆସେ। ଦେଖନ୍ତୁ, ଏଠି ଆମର ଟମାଟୋଟି ହେଇସାରିଛି। ମୁଁ ଏଠି କିଛି ସିଝା ଆଳୁକୁ ଭଲ ଭାବରେ ଚକଟି ନେଇଛି। ବେଶୀ ନୁହେଁ, କେବଳ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ କିମ୍ବା ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଚକଟି ନେବେ। ଆକୁ ଆମେ ଭଲ ଭାବରେ ମିଶାଇ ନେବା ଟମାଟୋ ସହିତ। ମୁଁ ଏବେ ଫ୍ଲେମ୍କୁ ପୁରାପୁରି ଲୋରେ ରଖିଛି। ଲୋରେ ହିଁ ରଖିବାକୁ ଭଲ ଭାବରେ ଆମେ ମିଶାଇ ନେବା। ଦେଖନ୍ତୁ, ମୁଁ ଏଠି ଛୋଟ ଛୋଟ କିଛି ଆଳୁକୁ ମଧ୍ୟ ସିଝେଇ ନେଇଛି। ଏବେ ଆମେ ଟିକେ ଏମିତି ହାତରେ ପ୍ରେସ୍ କରି କରିକି ସବୁ ଆଳୁ ଗୁଡ଼ିକୁ ଆଡ଼୍ କରିଦେବା। ସବୁ ଆଳୁ ଆଡ଼୍ କରିସାରିଲା ପରେ ଆକୁ ଭଲ ଭାବରେ ଲୋ ଫ୍ଲେମ୍ରେ ହିଁ ରଖି ମିଶାଇ ନେବେ। ଆପଣ ଚାହିଁଲେ ଏମିତି ଭଲ ଭାବରେ କଷି ନେଇ ଖାଇପାରିବେ, ନହେଲେ ପାଣି ଆଡ଼୍ କରି ଆକୁ ଆଳୁ ତରକାରୀ ବନେଇ ପାରିବେ। ଆପଣଙ୍କର ଯେତିକି କ୍ୱାଣ୍ଟିଟିର ଦରକାର ପାଣି, ଆପଣ ସେତିକି କ୍ୱାଣ୍ଟିଟିର ପାଣି ଆଡ଼୍ କରିବେ। ଏକାବେଳେ ଜମାରୁ ବି ପାଣି ଆଡ଼୍ କରିବେନି। ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରିବେ, ମାନେ ଅଳ୍ପ ପାଣି ପକାଇବେ, ଟିକେ ଚଲେଇ ନେବେ, ତାପରେ ପୁଣି ଟିକେ ପାଣି ଆଡ଼୍ କରିନେବେ। ଦେଖନ୍ତୁ, ଆମର ଆଳୁ ତରକାରୀ ପୁରାପୁରି ରେଡ଼ି ହୋଇସାରିଛି। ଆପଣମାନେ ଦହି ଯେତେବେଳେ ଦହିବରା ଖାଉଥିବେ, ନିହାତି ଏମିତି ହିଁ ଆଳୁ ତରକାରୀ ସେମାନେ ବନେଇଥାନ୍ତି। ଆପଣମାନେ ଏମିତି ଆଳୁ ତରକାରୀ ଛଣାଛଣି ଜିନିଷ ସହିତ କିମ୍ବା ଭାତ ଆଉ ରୁଟି ସହିତ ମଧ୍ୟ ଖାଇପାରିବେ। ଦେଖିପାରୁଥିବେ, ଆମର କେମିତି ଭଲ ଭାବରେ କଲର୍ ପଳେଇ ଆସିଲାଣି ଆଉ ଆମ ତରକାରୀଟି ଭଲ ଭାବରେ ଫୁଟି ହୋଇ ଆସିଲାଣି। ଏମିତି ଆକୁ ଭଲ ଭାବରେ ହାଇ ଫ୍ଲେମ୍ରେ କିଛି ସମୟ ଫୁଟେଇ ନେବା। ମୁଁ ଆକୁ ଏବେ ଆପଣଙ୍କ ମାନଙ୍କ ସାମ୍ନାରେ ସର୍ଭ କରି ନେଇ ଦେଖୁଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆମର ଆଳୁ ତରକାରୀ, ତାହା ପୁଣି ବିନା ପିଆଜ ରସୁଣରେ ଆଉ ବିନା ମସଲାରେ। ଆପଣମାନେ ଏମିତି ଆଳୁ ତରକାରୀ ବନେଇ ଘରେ ଖୁଆନ୍ତୁ ଆଉ ନିଜେ ମଧ୍ୟ ଖାଆନ୍ତୁ। କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ମୋ ରେସିପିଟି ଆପଣଙ୍କୁ କେମିତି ଲାଗିଲା। ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ପୁଣି ଥରେ କହି ରଖୁଛି, କମେଣ୍ଟ ମାଧ୍ୟମରେ ନିହାତି ଆପଣଙ୍କ ମତାମତ ମୋତେ ଜଣାଇବେ। ରହିଲି, ପୁଣି ଥରେ ଦେଖା ହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।